ସାଙ୍ଗମାନେ, ଯେଉଁମାନେ ନିଜ ଜିଲ୍ଲାକୁ ନେଇକି ଘମଣ୍ଡ ବା ଇଗୋ ଦେଖାଉଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟା। ପ୍ରଥମ କଥା ହେଲା, କୌଣସି ରାଜ୍ୟରେ ଏଭଳି କଥା ହେଉନାହିଁ, କେବଳ ଆମ ଓଡ଼ିଶାରେ ହିଁ ହେଉଛି। ମୋ କହିବା କଥା ଯେ ତମେ କ'ଣ ବାଲଟା ଛୋଡ଼ିଛ, ତମେ ଦେଖାଅ ନା। ତମ ବାପା କ'ଣ କରୁଛି, ତାକୁ କ'ଣ ପାଇଁ ଦେଖାଉଛ? ଆରେ, ଯଦି ଇଗୋ ଘମଣ୍ଡ କିଏ ଦେଖେଇବା କଥା, ସିଏ ତମ ବାପା ଦେଖେଇବେ, ବୁଝିଗଲା ନା? ତମେ ନୁହଁ। ତମ ଗାଣ୍ଡର କ'ଣ ଦମ ଅଛି, ତମେ ଛୋଡ଼ିକି ଦେଖାଅ ନା। ମାଗଣାଟାରେ ଏ ଆମ ଓଡ଼ିଶାକୁ କ'ଣ ପାଇଁ ବଦନାମ କରୁଛ? ତମ ଗାଣ୍ଡର କ'ଣ ଦମ ଅଛି? ଦମ ଅଛି ଯେ ଦେଖାଅ କରିକି। ମାଗଣାଟାରେ ଛୋଡ଼ି ଛାଡ଼ି ହଉଛ। ପ୍ରକୃତରେ ଯିଏ କିଛି କରିଥାଏ, ସେ କେବେ ବି ଇଗୋ ଘମଣ୍ଡ ଦେଖାଏ ନା। କାହିଁ ଦେଖାଏ ନା ଜାଣିଛ? ସେ ଭଲ ଭାବରେ ଜାଣିଛି ଯେ ଯଦି ମୁଁ ଇଗୋ ଘମଣ୍ଡ ଦେଖେଇନି, ମୋ ପାଖରେ କିଛି ବି ରହିବନି, ସବୁ କିଛି ପଳେଇଯିବ, ଖାଲି ଜିରୋ ହିଁ ରହିବ। ତ ମୁଁ ସେଇ କଥା ହିଁ ତମମାନଙ୍କୁ କହୁଛି। ତମ ଗାଣ୍ଡ ଯଦି ଏତେ ଦମ ଅଛି, ତମେ କିଛି ଛୋଡ଼ିକି ଦେଖାଅ ନା। ତମେ ଇଏ ସିଏ କ'ଣ କରିଛି, ଇଏ କ'ଣ କରିଛି, ତମେ ତାକୁ ନେଇ କ'ଣ ପାଇଁ କହୁଛ? ତମ ଗାଣ୍ଡର କ'ଣ ଦମ ଅଛି, ସେଇଟା ଦେଖାଅ। ମୁଁ ତମମାନଙ୍କୁ ଗୋଟିଏ କଥା କହିବା ନାଇଁ ଚାହୁଁଛି, ଆମେ ମାନେ ସମସ୍ତଙ୍କୁ ନେଇକି ହିଁ ଚାଲିଛନ୍ତି। ଟୋଟାଲ ଭାରତଟା ଆମର, ବୁଝିପାରିଲ ନା? ଆମେ ଖାଲି କହୁନୁ ଯେ ଆମ ଓଡ଼ିଶାଟା ଆମର, ବୁଝିପାରିଲ ନା? ଆଉ ତମେ ମାନେ ଯୋଉ ଏଇଭଳିଆ ଗାଳି ଗୁଲଜ କରୁଛ, ତମ ଇଗୋ ଦେଖାଉଛ, ତମ ଘମଣ୍ଡ ଦେଖାଉଛ, ତ ସେଇଟା ଆମ ରାଜ୍ୟର ବଦନାମ ହଉଛି, ବାକି କିଛି ନା। ମୁଁ ଆପଣମାନଙ୍କ ପାଇଁ ରିକ୍ୱେଷ୍ଟ କରୁଛି ଯେ ତ ସେସବୁ କଥା ବନ୍ଦ କର, ବାସ୍, ବାକି ଆଉ କିଛି। That's all. Jay Jagannath.